ଅବଧାରଣା ସାର୍ ଗାଳି ହେଇଛି ସେଥିରେ କିଛି 2 ଲକ୍ଷ ପାଉଛି ସେଥିରେ କିଛି ଓକିଲ ନେଉଛନ୍ତି କିଛି ପୋଲିସ ନେଉଛନ୍ତି କିଛି ଏ ନେଉଛନ୍ତି ଲାଞ୍ଚୁଆ ଓଡ଼ିଶା ପୋଲିସ ପୋଲିସ ଉପରେ ନାହିଁ ଗୃହ ବିଭାଗର ବିଶ୍ୱାସ କମିଶନୀ କାରବାର ପାଇଁ ପୀଡ଼ିତା ପାଉନାହାନ୍ତି କ୍ଷତିପୂରଣ ଟଙ୍କା ପୋଲିସ କମିଶନ ଖାଉଥିବା ନେଇ ଗୃହରାଷ୍ଟ୍ର ମନ୍ତ୍ରୀଙ୍କ ବୟାନ ପରେ ରିଆକ୍ସନ ସରକାରଙ୍କୁ ଘେରିଲେ ବିରୋଧୀ ବିଜେପି କହିଲା ଦଳିତ ଆଦିବାସୀ ମହିଳା ବିରୋଧୀ ସରକାର ହାତ ଝାଡ଼ି ଦେଇ ଚୁପ୍ ରହିଲା ଶାସକ ବିଜେଡି ତାଙ୍କୁ ପଚାରିବେ ମୁଁ ଜାଣିନି ତ ତାଙ୍କର ଷ୍ଟେଟମେଣ୍ଟରେ ମୁଁ ନଥିଲି ସୋ ହି କ୍ୟାନ୍ ଓନ୍ଲି ରେସ୍ପଣ୍ଡ ସୋମବାର ଏକ କାର୍ଯ୍ୟକ୍ରମରେ ଏହି ବୟାନ ଦେଇଥିଲେ ଗୃହରାଷ୍ଟ୍ର ମନ୍ତ୍ରୀ ତୁଷାରକାନ୍ତି ବେହେରା ଯାହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ମନ୍ତ୍ରୀ କହିଲେ ବିଭିନ୍ନ ଅପରାଧରେ ପୀଡ଼ିତଙ୍କ ପରିବାର କ୍ଷତିପୂରଣରୁ ବଞ୍ଚିତ ହେଉଛନ୍ତି ଓକିଲ ଏବଂ ପୋଲିସ କମିଶନ ନେଉଥିବା କହିଥିଲେ ଖୋଦ ଗୃହରାଷ୍ଟ୍ର ମନ୍ତ୍ରୀ ତୁଷାରକାନ୍ତି ବେହେରା ଏବେ ଦେଖନ୍ତୁ ପିସି କାରବାରର ରେଜଲ୍ଟ ଏସିଡ୍ ଆଟାକ୍ ଦୁଷ୍କର୍ମ ଗଣଦୁଷ୍କର୍ମ ପୀଡ଼ିତାଙ୍କୁ କ୍ଷତିପୂରଣ ମିଳିବାର ବ୍ୟବସ୍ଥା ରହିଛି ଆର୍ଟିଆଇ ତଥ୍ୟ ଅନୁସାରେ 2017ରେ ରାଜ୍ୟରେ ଦୁଷ୍କର୍ମ ଗଣଦୁଷ୍କର୍ମ ଏବଂ ଏସିଡ୍ ଆଟାକ୍ ସଂଖ୍ୟା ଥିଲା 2326 କ୍ଷତିପୂରଣ ମିଳିଥିଲା ମାତ୍ର 751 ଜଣଙ୍କୁ ସେହିଭଳି 2018ରେ ଏହି ଅପରାଧ ସଂଖ୍ୟା ଥିଲା 2613 କ୍ଷତିପୂରଣ ପାଇଥିଲେ ମାତ୍ର 721 ଜଣ ସେହିଭଳି 2019ରେ କ୍ଷତିପୂରଣ ପାଇଛନ୍ତି ମାତ୍ର 545 ଜଣ ସେପଟେ ଗୃହରାଷ୍ଟ୍ର ମନ୍ତ୍ରୀଙ୍କ ବୟାନକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ ବିଜେପି କହିଛି ଏ ସରକାର ଦଳିତ ଆଦିବାସୀ ଏବଂ ମହିଳା ବିରୋଧୀ ସରକାର ଏଠି 23 ବର୍ଷର ଯୋଉ କୁଶାସନ ଓଡ଼ିଶାରେ ଅଛି ଏଇ 23 ବର୍ଷର କୁଶାସନରେ ଦଳିତ ଆଦିବାସୀମାନେ ମହିଳାମାନେ ଶିଶୁମାନେ ଆଜି ନ୍ୟାୟ ପାଇନାହାନ୍ତି ଏ କଥା ଆମେ ଦେଖିଛେ ମମିତା ମେହେରା ଘଟଣାରୁ ଦେଖିଛେ ପରିଭଳି ଏକ ନିଷ୍ପାପ ଶିଶୁର ଘଟଣାରୁ ଆମେ ଦେଖିଛେ ଟିକିନା ବେବିନା ମାଧବୀ ଲତା ଇଏ ପ୍ରସଙ୍ଗକୁ ଆମେ ଦେଖିଛେ ଗୃହ ରାଷ୍ଟ୍ରମନ୍ତ୍ରୀ ସ୍ୱୀକାର କରିବା ଯେ ତାଙ୍କ ପୋଲିସ କମିଶନ ନେଉଛି ରାଜ୍ୟର ପୋଲିସ ବ୍ୟବସ୍ଥାକୁ କେଉଁ ସ୍ତରରେ ଅଛି ତାହା ସୂଚାଉଛି ରାଜ୍ୟରେ ଆଇନ ଶୃଙ୍ଖଳା କେଉଁ ସ୍ତରରେ ଅଛି ତାହା ସୂଚାଉଛି ଗୃହ ରାଷ୍ଟ୍ରମନ୍ତ୍ରୀ ଯାହା କହିଛନ୍ତି ଠିକ୍ କହିଛନ୍ତି ସେ ଖାଲି ଆଉ ଗୋଟିଏ କଥା ଛାଡ଼ି ଯାଇଛନ୍ତି ଯେ ତାଙ୍କ ମନ୍ତ୍ରୀ ବି ପଇସା ନିଅନ୍ତି ଏବେ ବଡ଼ ପ୍ରଶ୍ନ କେଉଁ ପୋଲିସ ବାବୁ ଖାଉଛନ୍ତି ଗରିବଙ୍କ ପଇସା ବାବୁଙ୍କ ତାଲିକା ପ୍ରସ୍ତୁତ କରିଛ କି ଗୃହ ବିଭାଗ କାହା କାହା ବିରୋଧରେ ଆକ୍ସନ ହେବ ମିଛ କେସ୍ କରାଉଥିବା ଜନପ୍ରତିନିଧି କେଉଁ ଦଳର ସେପଟେ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ବୟାନକୁ ନେଇ ହାତ ଛାଡ଼ି ଦେଇଛି ବିଜେଡି ତାଙ୍କୁ ପଚାରିବେ ମୁଁ ଜାଣିନି ତ ତାଙ୍କର ଷ୍ଟେଟମେଣ୍ଟରେ ମୁଁ ନଥିଲି ସୋ ହି କ୍ୟାନ୍ ଓନ୍ଲି ରେସ୍ପଣ୍ଡ ଓଡ଼ିଶାରେ ମାମଲା ବଢ଼ୁଛି କମୁଛି ଦଣ୍ଡବିଧାନ ହାର ମହିଳା ନିର୍ଯାତନାରେ ଓଡ଼ିଶାରେ ଦଣ୍ଡବିଧାନ ହାର ମାତ୍ର 8.3% କାହିଁକି ଖସି ଯାଉଛନ୍ତି 92% ଅପରାଧୀ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ରୋଶନ ରଥଙ୍କ ସହ ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍